ବିଜେଡି ପାର୍ଟି ଅଫିସରେ ଲୋକପ୍ରିୟ ନେତା ସ୍ୱର୍ଗତ ନବକିଶୋର ଦାସଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ ବିଜେଡିର କର୍ମୀମାନେ। ଆଜି ସକାଳ ସମୟରେ ବିଜେଡି ପାର୍ଟି ଅଫିସର ବିଧାୟକ ପ୍ରଫୁଲ୍ଲ ସାମଲ, ବିଧାୟକ ସୁଶାନ୍ତ ରାଉତ, ସଞ୍ଜୟ ଦାସ ବର୍ମା, ସଂଗ୍ରାମ ପାଇକ ରାୟ, ମୀରା ପରିଡ଼ା, ଭୁବନେଶ୍ୱର ମେୟର ସୁଲୋଚନା ଦାସ, ପ୍ରଣବ ବଳବନ୍ତ ରାୟ ଉପସ୍ଥିତ ରହି ଶ୍ରଦ୍ଧାଞ୍ଜଳି ଦେଇଥିଲେ। ପାଖରେ ତାଙ୍କୁ ବି କ୍ୱାର୍ଟର ମିଳିଥିଲା ଏବଂ 2009 ମସିହାରୁ ବିଧାନସଭାରେ ଆମର ବନ୍ଧୁତା ଆହୁରି ବଢ଼ିଲା। ସେ ନିର୍ବାଚିତ ହୋଇକି ଝାରସୁଗୁଡ଼ାକୁ ଆସିଲେ, ମୁଁ ମଧ୍ୟ ସେ ପୂର୍ବରୁ ନିର୍ବାଚିତ ହୋଇକି ଥିଲି, କିନ୍ତୁ ମୁଁ ତାଙ୍କୁ ଗୋଟେ ଦେଖିଲି ବିଶେଷତ୍ୱ, ପ୍ରଥମ ନିର୍ବାଚିତ ହୋଇ ଆସିଲା ପରେ ସେ ଯେତେବେଳେ ବିଧାନସଭା ଭିତରେ ବିଭିନ୍ନ ବିଷୟରେ ପାର୍ଟିସିପେଟ୍ କଲେ, ମୁଁ ଭାବିଲି ନୂଆ ହୋଇକି ଆସିକି ଏତେ ବିଲ୍ ରିଜଲ୍ୟୁସନ୍ ଉପରେ ଆଲୋଚନା କିଭଳି କରୁଛନ୍ତି, ରୁଲ୍ସ ଅଫ୍ ବିଜନେସ୍ ଉପରେ କେମିତି ତାଙ୍କର ଏତେ ଧାରଣା ଆସିଲା। ମୁଁ ପରେ ଅନୁଭବ କଲି ଏବଂ ଜାଣିବାକୁ ପାଇଲି ଯେ ସେ ଜାଣିବା ପାଇଁ ଜଣେ ୱେସ୍ ଅଫିସରଙ୍କୁ ମଧ୍ୟ ନିଯୁକ୍ତ କରିଥିଲେ ଯେ ତାଙ୍କୁ ଟିକେ ପରାମର୍ଶ ଦେବା ପାଇଁ। ଆପଣ ଭାବନ୍ତୁ, ଜଣେ ବିଧାୟକ ଅନେକ ମାନେ ଜାଣିବାକୁ ଚାହାନ୍ତି ନାହିଁ, କିନ୍ତୁ ସେ ସବୁ ବିଷୟ ଜାଣିବାକୁ ଚାହିଁବାକୁ ଇଚ୍ଛା ଥିଲା, ଯେଉଁଥିପାଇଁ ସେ ମନ୍ତ୍ରୀ ପଦରେ ମଧ୍ୟ ଅଧିଷ୍ଠ ହୋଇଥିଲେ ଏବଂ ନିଜର ଗୁଣ ଗାରିମାକୁ ମଧ୍ୟ ପରିପ୍ରକାଶ କରିଥିଲେ। ଯେଉଁ ଦାୟିତ୍ୱ ଯେତେବେଳେ ଦଳ ଦେଇଛି, ସେ ଦଳକୁ ନବଉ ଖୁବ୍ ଠିକ୍ ଭାବରେ ପାଳନ କରିଛନ୍ତି। ଗୋଟେ ଖୁଣ୍ଟ ଭଳିଆ ସେ ସଂଗଠନର ପଶ୍ଚିମ ଓଡ଼ିଶାରେ ଥିଲେ ଏବଂ ନିଶ୍ଚିତ ଭାବରେ ତାଙ୍କର ଦେହାନ୍ତ ମାନେ ବ୍ୟକ୍ତିଗତ ଭାବେ ମୋ ପାଇଁ କ୍ଷତିକାରକ ଏବଂ ଦଳ ପାଇଁ ମଧ୍ୟ ବି କ୍ଷତିକାରକ ଏବଂ ସର୍ବୋପରି ଓଡ଼ିଶା ପାଇଁ କ୍ଷତିକାରକ। କାରଣ ସେ ଏଭଳି ବ୍ୟକ୍ତି ଥିଲେ ଯିଏ ଯେତେବେଳେ ଯାଉ, ଯେଉଁ କାମରେ ଯାଉ, ତା କଥାକୁ ସେ ବୁଝି, ସେ ରାଜନୈତିକ କାରଣ ହଉ, ଦୃଷ୍ଟିକୋଣ ହଉ କି ସାମାଜିକ ଦୃଷ୍ଟିକୋଣ ହଉ, ସାହାଯ୍ୟ ମନୋବୃତ୍ତି ତାଙ୍କର ସବୁବେଳେ ଥିଲା ଏବଂ ସ୍ନେହଶୀଳ ଲୋକ ବ୍ୟକ୍ତିତ୍ୱ ଥିଲେ। ତେଣୁ ଆମେ ଗୋଟେ ଅସମୟ ଚାଲିଯିବେ ଇଏ କେହି ବିଶ୍ୱାସ କରିପାରୁନାହାନ୍ତି। ତେଣୁ ମୁଁ ମଧ୍ୟ ବି ସତର୍କ କହୁଛି ଯେ ମୁଁ ମଧ୍ୟ ଏପର୍ଯ୍ୟନ୍ତ ଯେ ସେ ନାହାନ୍ତି ଆମ ପାଖରେ, ଏକଥା ମୁଁ ମଧ୍ୟ ବିଶ୍ୱାସ କରିପାରୁନାହିଁ। ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଆତ୍ମାର ସଭ୍ୟ ଥିବ, ପିଲାମାନଙ୍କୁ ପରିବାରକୁ ଶକ୍ତି ଦିଅନ୍ତୁ ଏଭଳି ଦାରୁଣ ଦୁଃଖକୁ ସହ୍ୟ କରିବା ପାଇଁ। ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।